ବର୍ଷାରେ ଏମିତି ଚିକେନ ସବୁ ନଷ୍ଟ ହୋଇଯିବ ବୋଲି କିଏ ଜାଣିଥିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଆମ ବର୍ଷା ରାଣୀ ଏମିତି କାନ୍ଦୁଛି ଯେ ଲାଗୁଛି ପ୍ରେମିକା ତାଙ୍କୁ ଧୋକା ଦେଇଛି। ସେ କାନ୍ଦରେ ଆମେ ସବୁ ବଙ୍ଗୋପସାଗରରେ ମିଶିଯିବା ଭଳି ଲାଗୁଛି। ଏବେ ବିନା ଛତାରେ ତ ବାହାରେ କିଛି କାମ ହିଁ କରି ହଉନି। ହେଲେ ଯାହା ବି କୁହନ୍ତୁ, ବାହାରେ ଏମିତି ଜମେଇକି ବର୍ଷା ହେବ ପୁଣି ଘରେ ଚିକେନ ହବ, ସେଟା ତ ଆଦୌ ସମ୍ଭବ ନୁହେଁ। ତେଣୁ ଆମ ଘରେ ବି ସେଇଆ ହେଲା। ସାନ ଭାଇକୁ ପାଠ ପଢିବାକୁ କହିଲେ ବାହାନା ବାହାର କରିବ, ହେଲେ ଚିକେନ ଆଣିବାକୁ କହିଲେ ବର୍ଷା କଣ ପୁରା ବାତ୍ୟାରେ ବି ସେ ପହଁରି ପହଁରି ପଳେଇବ। ସେ ଗଲା ଚିକେନ ଆଣିବାକୁ, ଆଉ ମୁଁ ବି ଦୋକାନ ଗଲି କିଛି ଜରୁରୀ ଜିନିଷ ଆଣିବା ପାଇଁ। ତାପରେ ଭାଇ ଭଉଣୀ ଆମେ ଦୁହେଁ ମିଶିକି ଚିକେନ କୁ ପୁରା ଭଲ ଭାବରେ ଧୋଇକି ସଫା କରିଦେଲୁ। ଆଉ ମା ଏପଟେ ଭଲରେ ମସଲାକୁ ରେଡି କରିକି ଚିକେନ କୁ କଷିଦେଲେ। ଯାହା ବି କୁହ, ଘରେ ଚିକେନ ହବ କଷା ପୁଣି ମୁଁ ଖାଇବିନି, ସେଇଟା ତ ସମ୍ଭବ ନୁହେଁ। ସାଙ୍ଗମାନେ, ମୋର ଗୋଟେ ଭଲ ଗୁଣ ହେଉଛି, ଯେବେ ବି ଘରେ ଚିକେନ ହବ ମୁଁ ଚିକେନ କଷା ହିଁ ଆଗ ଖାଇବି, ଦେନ୍ ଭାତରେ ଆଳୁ ଆଉ ଚିକେନ ଝୋଳ ଦେଇ ଖାଇବି। ମୋ ପରି ଏମିତି ବଦମାସି ଆଉ କିଏ କିଏ କରନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ। ରହୁଛି, ଜୟ ଜଗନ୍ନାଥ।